ଜୟ ଜଗନ୍ନାଥ, ମୋ ୟୁଟ୍ୟୁବ୍ ପରିବାର। ଦେଖନ୍ତୁ, ଆଜି ବାଡ଼ିରେ ବୁଲୁ ବୁଲୁ ହଠାତ୍ ମୋତେ କ'ଣ ମିଳିଲା ଦେଖନ୍ତୁ ତ। ଇଏ କ'ଣ? ପୋଖରୀ ସାରା ଦେଖନ୍ତୁ କେତେ ଭର୍ତ୍ତି ହେଇକି କେମିତି ପଡ଼ିଛି ସବୁ, ଆଉ ଚାରିଆଡ଼େ ଛିଞ୍ଚି ହେଇକି ପଡ଼ିଛି। ତ ମୁଁ ତାକୁ ଗୋଟେଇବାରେ ଲାଗିଲି। ଦେଖନ୍ତୁ, ଏତିକି ଗୋଟେଇଛି, ଗୋଟେଇ ଗୋଟେଇ ଦେଖନ୍ତୁ କରିଛି। କିଛିଟା ଏଠି ପାଖରେ ଡାଳ ଥିଲା, ଅଳ୍ପ ଦୁଇଟା ମୁଁ ଆଣିଛି। ଆଉ ଏଥିରେ କ'ଣ ଆଜି ବନେଇବି? ତ କିଛି ନା କିଛି ତ ଗୋଟେ ବନେଇବି ନା। ତ ଚାଲନ୍ତୁ ଦେଖିବି କ'ଣ ବନଉଛି ମୁଁ। ଦେଖନ୍ତୁ, ମୋର ଏତିକି ହେଇଗଲା, ଏତିକି ହେଇଛି, ବହୁତ ହେଇଯାଇଛି। ତ ତାକୁ ନେଇଯିବି, ନେଇକି ଏବେ ଦେଖନ୍ତୁ ନେଇ ଆସିଲି। ତାକୁ ବାଛିଦେବି, ବାଛି ଦେଇକି ଖାଲି ପାଣିରେ ଧୋଇ ନେବି ତାକୁ। ତା ଯେତେକ ସବୁ ବାଲି ଫାଲି ଅଛି ସବୁ ବାହାରିଯିବ। ତ ବାଲି ବାହାରି ସାରିଲା ପରେ ଦେଖନ୍ତୁ ତାକୁ କ'ଣ କରୁଛି ମୁଁ ଆଜି। ମୁଁ ଏଟାକୁ ଅଳ୍ପ ଜାଣିଥିଲି, କିନ୍ତୁ ମୋର ଯେ ସାନ ମା, ତ ମୁଁ ଆମ ଘରେ ବାପ ଘରେ ସାନ ମାଆକୁ ଫୋନ୍ କରି ପଚାରିଲି। ତ ସାନ ମା କହିଲେ, ଏଇଟାରେ ଏମିତି ଏମିତି ବନା ତ ବହୁତ ଭଲ ଲାଗିବ। ତ ମୁଁ ଧୋଇ ସାରିକି ତାପରେ ଟିକେ ହଳଦୀ ପାଣିରେ ୟାକୁ ଧୋଇଦେବି। କାରଣ ହଳଦୀ ପାଣିରେ ଧୋଇଲେ ଯେତେ ପଡ଼ିଛି ନା, ତ ସାପ ଫାପ ଯାହା କିଛି ଶୁଙ୍ଘିଥିବେ ସେଟା ବି ସେ କ୍ଲିଅର୍ ହେଇଯିବ। ତାକୁ ମୁଁ ହଳଦୀ ପାଣିରେ ଧୋଇ ଛାଙ୍କି ନେବି। ଆଉ ମୁଁ ବି ଏଇଟା ସାନ ମା ବନେଇକି ମୋତେ ଦିଅନ୍ତି, ମୁଁ ଖାଇଛି, ବହୁତ ସୁନ୍ଦର, ବହୁତ ଟେଷ୍ଟି ବି ହେଇଛି। କିନ୍ତୁ ମୁଁ ରେସିପିଟା ଭୁଲି ଯାଇଥିଲି। ତ ମୁଁ ଆଜି ଯେହେତୁ ପଚାରିଲି, ମୋତେ କହିଲେ ଏମିତି ଏମିତି କର, ଖାଇବୁ, ବହୁତ ଭଲ ଲାଗିବ। ଠିକ୍ ଅଛି, ଏମିତି ଏମିତି କରିବା। ତ ମୁଁ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି କେମିତି କ'ଣ ହେଉଛି ନା ନାହିଁ। ଦେଖନ୍ତୁ, ମୋର ହେଇଗଲା। ଆପଣମାନେ କହିବେ ବି ଏଇଟା ଠିକ୍, ଏମିତି ଠିକ୍ ଅଛି ନା ନାହିଁ, କମେଣ୍ଟରେ ନିହାତି ଜଣାଇବେ। ମୁଁ ବି ଗୋଟେ ନୂଆ ବହୁତ ସୁନ୍ଦର ଜିନିଷ ଖାଇଲି। ଖାଇଲି କ'ଣ, ବନେଇଲି, ଖାଇଥିଲି, ବନେଇଲି। ତ ଦେଖନ୍ତୁ, ତାକୁ ପୁରା ଧୋଇ ଧାଇ ଦେଇଛି। ତା ଦେହରେ ଦେଖନ୍ତୁ ପିଆଜ ପକାଇବି, ରସୁଣ ଟିକେ ଛେଚିଛି, ଅଦା ଅଳ୍ପ ଟିକେ, ଅଦା ହାଲକା ଅଦା, ଆଉ ଗୋଟେ ଭୃସଙ୍ଗ ପତ୍ର କାଟିଛି। ଆଉ ଜିରା ମସଲା ଗୁଣ୍ଡ ହେଇକି ମାନେ ଦିଆଯିବ, କିନ୍ତୁ ମୁଁ ଜିରା ଗୁଣ୍ଡ ଦେବି ଯେହେତୁ, ସେଥିପାଇଁ ମୁଁ ଆଉ ମସଲା ବାଟିନି। ତ ସବୁ ମୁଁ ଆଜି ଛେଚା କରିକି ଦେଇଦେଉଛି। ସାନ ମା କହିଥିଲେ ମସଲା କରି ଦେବା ପାଇଁ, କିନ୍ତୁ ମୁଁ ଟାଇମ୍ ନଥିଲା ଯେହେତୁ, ସେଥିପାଇଁ ମୁଁ ଛେଚିକି କାଟିକି ସବୁ ଦେଇଦେଇଛି ତା ଦେହରେ। ଦେଖନ୍ତୁ, ଦେଇସାରିଲା ପରେ ଏ ଦେହରେ ମୁଁ ଟିକେ ଯେମିତି ଆମର ଦେଖନ୍ତୁ, ମୁଁ ଜିରା ଗୁଣ୍ଡ କହିଥିଲି ନା, ଜିରା ଗୁଣ୍ଡ ପକାଇଲି ବି, ଜିରା ବି, ଗୋଟା ଜିରା ଟିକେ ହାଲକା ପକାଇବି, ହଳଦୀ ପକାଇବି, ଏଥିରେ ଲଙ୍କା ଗୁଣ୍ଡି ଯେମିତି ଯାହା ପଡ଼େ ସେ ମସଲା ସବୁ ଅଳ୍ପ ଅଳ୍ପ ମୁଁ ଖାଇଛି, ତ ସେଥିପାଇଁ ପକାଇଛି। ହଳଦୀ ପକାଇବି। ଆଉ ମେନ୍ ଜିନିଷ ହେଉଛି ଏଟାରେ ଚାଉଳ, ଅରୁଆ ଚାଉଳକୁ ବାଟିକି ଦେବେ, ନଚେତ୍ ଏଥିରେ କର୍ଣ୍ଣଫ୍ଲାୱାର ଦିଆଯିବ, କିନ୍ତୁ ବେସନ ଦିଆଯିବନି। ବେସନ ଦିଆହେଲେ ଏଇଟା କାଦୁଆ କାଦୁଆ ହେଇଯିବ। ତ ସେଥିପାଇଁ ବେସନ ଦିଆଯିବନି, କର୍ଣ୍ଣଫ୍ଲାୱାର ଦିଆଯିବ। ଆପଣମାନେ ନିହାତି କମେଣ୍ଟରେ ଜଣାଇବେ ଭିଡ଼ିଓଟା କେମିତି କ'ଣ ଲାଗିଛି, ଏ ଜିନିଷଟା ମୁଁ ଯେଉଁ ବନେଇବାକୁ ଯାଉଛି କେମିତି କ'ଣ ହେଇଛି ନା ନାହିଁ, ନିହାତି ଜଣାଇବେ। ମୁଁ ଏଠି କର୍ଣ୍ଣଫ୍ଲାୱାର ଦେଖନ୍ତୁ ଦେଉଛି। ତାକୁ ଦେଇକି ଭଲ ଭାବରେ କିନ୍ତୁ ୟାକୁ ଚକଟିବାକୁ ପଡ଼ିବ। ଚକଟିଲେ ଜିନିଷଟା ନରମ ହେବ। ତ ଜିନିଷଟା ନରମ ହେଲେ ଯାଇକି ସେଇଟା ଭଲ ଲାଗିବ। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଲାଗିବ। ମୁଁ ତ ଖାଇଛି ବହୁତ ଥର, କିନ୍ତୁ ବନଉଛି ଯେହେତୁ ମୋତେ ବି ଖୁସି ଲାଗୁଛି, ମୁଁ ବନଉଛି ଭଲସେ। ଦେଖନ୍ତୁ, ତାକୁ ମୁଁ ଚକଟି ନଦେଲେ ସେ ନରମିବନି। ମୁଁ ତାକୁ ଭଲ ଭାବରେ ଦେଖନ୍ତୁ ଚକଟି ଚକଟି ଦେଇଛି। ଏବେ ଦେଖନ୍ତୁ, ଚକଟିଲା ପରେ ସେ ପୁରା ଟିକେ ମାନେ ନରମି ଆସିଲାଣି ନା, ପାଣି ହେଇକି ନରମି ନରମି ଆସିଲାଣି। ତ ଆପଣମାନେ ବି କହିବେ ତ ଆପଣମାନେ କେମିତି କ'ଣ ବନଉଛନ୍ତି। ମୁଁ ବି ଥରେ ଟ୍ରାଏ କରିକି ଦେଖିବି କେମିତି କ'ଣ ହେଉଛି ନା ନାହିଁ। ତ ଦେଖନ୍ତୁ, ଆପଣମାନେ ବି ମୋ କରିଥିବା, ସାନ ମାଆଙ୍କ ଦେଇଥିବା ରେସିପିକି ଥରେ ଟ୍ରାଏ କରି ଦେଖନ୍ତୁ, ବହୁତ ଭଲ ଲାଗିବ। ଏଥିରେ ବେଶୀ ପାଣି ଦିଆହେବନି, ଅଳ୍ପ ପାଣି ଦେଇକି କାଦୁଆ କାଦୁଆ ରକମ କରିବି, କାହିଁକିନା ଟିକେ କାଦୁଆ ରକମ ରହିଲେ ସେ ଯାଇକି। ମୁଁ ଏଠି ବରା ଛାଣିବି ଏଟାକୁ। ଦେଖନ୍ତୁ, ସଜନା ସାଙ୍ଗରେ ରାଇ ହୁଏ, ସବୁ ହୁଏ, କିନ୍ତୁ ଏଇ ଯେଉଁ ବରାଟା କର୍ଣ୍ଣଫ୍ଲାୱାର ଦେଲେ ଏଇଟା କ୍ରିସ୍ପି ହେବ, ଆଉ ବେସନ ଦେଲେ କାଦୁଆ କାଦୁଆ ହେବ, ଭଲ ଲାଗିବନି। ତ ଦେଖନ୍ତୁ, ଏଇଟା ମୋର ଚକୁଡ଼ା ସବୁ ହେଇଗଲା। ମୁଁ ଏବେ ତେଲ ଦେବି, ଅଳ୍ପ ତେଲରେ ଏକୁ ଭାଜିବା। ଦେଖନ୍ତୁ, ବରା ସବୁ ଦେଇଦେଇଛି ଗୋଟେ ଗୋଟେ କରି, ଅଳ୍ପ ତେଲ ଦେଇକି ତାକୁ ମୁଁ ଭାଜି ଚାଲିବି। ଦେଖନ୍ତୁ, ମୁଁ ଏଠି ସବୁ କରିକି ଦେଖନ୍ତୁ କରୁଛି। ଟିକେ ହାଲକା ଲାଲ ଲାଲ ହେଇଗଲେ ତାକୁ ମୁଁ କାଢ଼ିବି। ତ ମୋ ବରା ତ ଦେଖନ୍ତୁ ହେଇଗଲା, ମୁଁ ତ ଖାଇବି, ବହୁତ ଟେଷ୍ଟି। ଆପଣମାନେ ଭିଡ଼ିଓଟାକୁ ଦେଖିକି ସ୍କିପ୍ କରିବେନି, ଭିଡ଼ିଓଟାକୁ ଦେଖିବେ ଶେଷ ପର୍ଯ୍ୟନ୍ତ। ଆଉ ଭଲ ଲାଗିଲେ ନିହାତି ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଜଣାଇବେ। ଆଉ ୟାଠୁ କିଛି ଭଲ ମୁଁ କରିପାରିବି ଯଦି, ନିହାତି ଜଣାଇବେ। ଆଉ ଦେଖନ୍ତୁ ମୋ ବରାଟା କେମିତି କ'ଣ ହେଇଛି ଦେଖନ୍ତୁ। ଆଉ ମୁଁ ଯେଉଁ ବାରିରେ ସବୁବେଳେ ଦେଖାଉଛି, କାହିଁକିନା ମୋ ବାରିରେ ହିଁ ସବୁ କିଛି ଅଛି। ତ ମୋ ଯେଉଁ ଛୋଟ କରିଛି ମାର୍କେଟ, ତା ଦେହରେ ହିଁ ସବୁ ଅଛି। ଆମେ ଯାହା କିଛି ମାର୍କେଟ ଆଣୁଛୁ, ବାହାରୁ କିଣିକି ଆଣୁଛୁ ସବୁ ନା, ତ ଏଇଟା ଏଇଟା ଖାଇବା, ସେଇଟା ଖାଇବା, ବାହାରୁ ଖାଉଛୁ। କିନ୍ତୁ ମୋର କ'ଣ ହେଇଛି, ମୋ ନିଜ ମାର୍କେଟକୁ ଏଟାକୁ ମୁଁ କହୁଛି, କାହିଁକିନା ମୁଁ ନିଜେ ଯେଉଁଟା ଲଗେଇଛି ସେଇଟା ମୁଁ ନିଜ ମାର୍କେଟରୁ ଆଣିକି ଖାଉଛି। ଦେଖନ୍ତୁ, ବରାଟା ହେଇଗଲା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିହାତି ଲାଇକ୍, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଆଉ ଦେଖନ୍ତୁ, ଭିଡ଼ିଓଟାରେ କେମିତି ସେ ବି ହେଇଛି। ଦେଖନ୍ତୁ, ବରାଟା ଦେଖନ୍ତୁ। ମୁଁ ବି ଭାଙ୍ଗିକି ବି ଆପଣଙ୍କ ଆଗରେ ଗୋଟେ ଦେଖାଇ ଦେଉଛି। ଦେଖନ୍ତୁ, ବହୁତ ସୁନ୍ଦର ମଜାରେ ହେଇ। ଦେଖନ୍ତୁ, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ତ ରହୁଛି, ଜୟ ଜଗନ୍ନାଥ।